ପଚାର ଅଛନ୍ତି ଆମର ବିଏସ୍ଏଫ୍ ବୋର୍ଡର ସିକ୍ୟୁରିଟି ଫୋର୍ସ ପ୍ରଥମ ପ୍ଲାଟୁନ୍ ନମ୍ବର ଏକ ଦାୟିତ୍ୱରେ ଅଛନ୍ତି ପରମଜିତ ସିଂ ସର୍ଭିସ୍ ସେକ୍ଟର ପୋଲିସ ଯିଏକି ପ୍ଲାଟୁନ୍ କମାଣ୍ଡର ଅଛନ୍ତି ଆଜିର ପ୍ୟାରେଡ୍କୁ ପରିଚାଳନା କରୁଛନ୍ତି ପରମଜିତ ଆମର ପ୍ରଥମେ ହେଲା ବୋର୍ଡର ସିକ୍ୟୁରିଟି ଫୋର୍ସ ଅଭିବାଦନ ଗ୍ରହଣ କରୁଛନ୍ତି ମାନ୍ୟବର ମନ୍ତ୍ରୀ ଓଡ଼ିଶା ସରକାରଙ୍କ ରାଷ୍ଟ୍ରମନ୍ତ୍ରୀ ପରବର୍ତ୍ତୀ ସିଆର୍ପିଏଫ୍ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ କମାଣ୍ଡର ସୁନୀଲ କୁମାର ପରବର୍ତ୍ତୀ ପ୍ଲାଟୁନ୍ ଏପିଆର୍ ପରିଚାଳନା କରୁଛନ୍ତି ଭାସ୍କର ପ୍ରଧାନ ସାଇ କୁମାର ପ୍ଲାଟୁନ୍ କମାଣ୍ଡର ବିଲକ୍ଷ୍ମୀ ପ୍ରସାଦ